ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନରେ ଥିବା ଏକ କେମିକାଲ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଜଣେ ସୁରକ୍ଷା କର୍ମୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କିଛି ଯୁବକଙ୍କ ତତ୍ପରତା ଫଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ସୂଚନା ମୁତାବକ, ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସହରର ଆଇଟିଆଇ ପଡ଼ିଆ ନିକଟରେ ଥିବା ଚୂନ ଏବଂ କେମିକାଲ ଗୋଦାମରେ ଶନିବାର ମଧ୍ୟରାତ୍ରିରେ ନିଆଁ ଲାଗିଯାଇଥିଲା। ଗୋଦାମ ଭିତରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବା ଦେଖି ଅଗ୍ନିକାଣ୍ଡ ଘଟିଥିବା ନେଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତୁରନ୍ତ ସେଠାରେ ପହଞ୍ଚି ନିଆଁ ଲାଗିଯାଇଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସିଏ 12:30 ବେଳେ ଆମେ ଗୋଟେ ଆବାଜ ହେଲା, ବହୁତ ଜୋର ଆବାଜ ହେଲା। ଯେମିତି ଆମେ ଦୌଡ଼ିକି ସେପଟେ ଥିଲୁ, ଦୌଡ଼ିକି ଆସିକି ଏଠି ଦେଖିଲା ବେଳକୁ ପୁରା ନିଆଁ ଲାଗିକି ଅଛି, ପୁରା ନିଆଁ ଲାଗି ଅଛି ଭିତରେ। ସେ ତରଳିକି ଏଇ ବ୍ଲିଚିଂ କେମିକାଲ ଆଉ ଚୂନ ସବୁ ତରଳିକି ବାହାରୁଛୁ। ଆଉ ତା ଉପରେ ତାଙ୍କର ଦୁଇଟା ଷ୍ଟାଫ୍ ରହୁଥିଲେ। ସେମାନେ ନିଆଁ ତଳେ ଲାଗିବାର ଡରିକି ବୋଧେ 2 ଜଣ ଡିଆଁ ମାରିଛନ୍ତି। ଜଣେ ଡିଆଁ ମାରିକି ପାରେଇ ଆସିଛି ନାଳକୁ, ଆଉ ଜଣେ ଡିଆଁ ମାରିଲା, ନାଳ ଭିତରକୁ ପଡ଼ିଯାଇଛି। ନାଳ ଭିତରକୁ ପଡ଼ିଯାଇଛି। ସେ ଯେଉଁ ବ୍ଲିଚିଂ ସବୁ ତରଳିକି ବାହାରିଛି, ସେ ନାଳ ଭିତରେ ସବୁ ବ୍ଲିଚିଂଟା ଫୁଟୁଥାଏ, ସେ ତା ଭିତରେ ଫସିକି ତା ଭିତରେ ରହିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଦେଖନ୍ତୁ, ଆମର ଯୋଉ ଏଠି ରହିଛି ବାଲେଶ୍ୱର ସମ୍ବାଦ ଅଫିସ ପାଖରେ ଯୋଉ ଆମର ଚୂନ ଆଉ ଯୋଉ ଆମର ବ୍ଲିଚିଂ ଗୋଡାଉନ ରହିଛି, ସେ ଗୋଡାଉନରେ କୌଣସି କାରଣବଶତଃ, ପ୍ରାୟତଃ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଜନିତ ଆମର ଅଗ୍ନିକାଣ୍ଡ ଘଟିଥିଲା ପାଖାପାଖି ଗୋଟେ ବେଳକୁ। ଆଉ ଲୋକ 2 ଜଣ ତାଙ୍କର କର୍ମଚାରୀ ହିଁ ଥିଲେ ଭିତରେ। ଉପର ମହଲା ରୁମରେ ସେମାନେ ଶୋଇଥିଲେ। ଏହି ସମୟରେ ଅଗ୍ନିକାଣ୍ଡ ଘଟିବାରୁ ସେମାନେ ବାହାରିବା ପାଇଁ ଚେଷ୍ଟା କରିଛନ୍ତି। ସେଠୁ ଜଣେ ବାହାରିକି ଯାଇଛନ୍ତି, ଆଉ ଜଣେ ଆମର ଭୁଲ କୌଣସି କାରଣବଶତଃ ଯୋଉ ସାମ୍ନାରେ ନାଳ ଯାଇଛି, ସେ ନାଳରେ ପଡ଼ିଯାଇଥିଲେ। କେମିକାଲ ଅର୍ଥ ବ୍ଲିଚିଂ ଆଉ ଆମର ଯୋଉ ଚୂନ, ଲାଇମ୍। ତାଙ୍କୁ କେମିତି କଣ ରେସ୍କ୍ୟୁ କରାଗଲା? ତାକୁ ଦୀର୍ଘ ସମୟ ଆମର ଗୋଟେ ସମୟରେ, ଏବେ ପାଖାପାଖି ତ 4ଟା ବାଜିଲାଣି, ଏ ଦୀର୍ଘ ସମୟ ଧରି ଆମେ ସେଇ ରେସ୍କ୍ୟୁ କାମରେ ହିଁ ବେଶୀ ସମୟ ଆମର ଗଲା। ଆମର ଯୋଉ ମଡର୍ନ ଇକ୍ୱିପମେଣ୍ଟ ରହିଛି, ଚିପର ମେସିନ୍ ସବୁ ରହିଛି କିମ୍ବା କମ୍ବି ଟୁଲ୍ ରହିଛି, ଏସବୁ ମାଧ୍ୟମରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଟାଇପର ଗୁଣ୍ଡ ଗୁଣ୍ଡ କରିକି ତାକୁ ସୁରକ୍ଷିତ ଭାବରେ। ପରିଚୟ ତାଙ୍କ କର୍ମଚାରୀ ବୋଧେ ସେ ଭଦ୍ରକ ଧାମନଗର। ଆମର ଯୋଉ ଚୂନ ଆଉ ଯୋଉ ବ୍ଲିଚିଂ ଥିଲା, ସେଇଥିରେ ହିଁ ନିଆଁ ଲାଗିଛି। ଅନ୍ୟପଟେ ଗୋଦାମର 2 ଜଣ ସୁରକ୍ଷା କର୍ମୀ ଜୀବନ ବିକଳରେ ପାଚେରୀ ଡେଇଁ ବାହାରକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସୁରକ୍ଷିତ ଭାବେ ଆସିଥିବା ବେଳେ ଅନ୍ୟ ଜଣେ କିନ୍ତୁ ପାଖ ନାଳରେ ପଡ଼ି ପୋତି ହୋଇ ମୃତ୍ୟୁବରଣ କରିଥିଲେ। ତା ତ ଗୋଟେ ଆବାଜ ହେଲା, ଫୁଟିଲା। ଫୁଟିଲା ଫଳରେ ଆମେ ସେଠୁ, ମୁଁ ସେଠୁ ଦେଖିଲା ବେଳକୁ, ବାହାରକୁ ଅନେଇଲା ବେଳକୁ ପୁରା ଲାଲ ଦେଖା ଯାଉଛି। ସେଠୁ ଲାଲ ଦେଖା, ସେଠୁ ଉର୍ସିନି ତାକୁ କହିନି, ମୁଁ କହିନି ପଳେଇ ଆସି, ତାକୁ ଡାକିନି, ମୁଁ କହିନି ପଳେଇ ଆସି, ତମେ ବାହାରକୁ ପଳେଇ ସାରିଲେ ଡେଇଁ ପଡ଼। ମୁଁ ସେଠୁ, ସିଏ କ'ଣ କଲା, ମୁଁ ସେଠୁ ଡେଇଁ ପଡ଼ିନି। ମୁଁ ଆସିକି ଡାକିନି, ଭାଇ ଦୌଡ଼ି ଆସ, ଦୌଡ଼ି ଆସ, ନିଆଁ ଲାଗିଛି। ସିଏ ତାର କ'ଣ ପଛର ଲୁଗାପଟା ଯାଇକି ନେଇକି ଆସିଛି। ନେଇକି ଆସିକି ଯେତେବେଳେ ବ୍ଲିଚିଂର ଏଇଠି ଗୋଡ଼ ପଡ଼ିଯାଇଛି, ତାର ଗୋଡ଼ ପଡ଼ିଯାଇଛି। ଯେତେବେଳେ ଫେର ସେ ନାଳକୁ ଯାଇକି ଉଦ୍ଧାର ହେଇଛି, ମୁଁ ଆଉ ତାକୁ ଲକ୍ଷ୍ୟ କରିନି। ଆଉ ଦେଖିଲା ବେଳକୁ ସେ ଭିତରେ ହେତେବେଳକୁ ଗଳି ସାରିଲାଣି। ଆମେ ତଳ ତାଲାରେ ନାଗିଲା, ଆମେ ଉପର ତାଲାରେ ଶୋଇଥିଲୁ। ଆଗ ପଳେଇ ଆସିଥିଲେ ଡେଇଁକି, ସେ ଆଉଥରେ ଯାଇଥିଲେ? ନା, ସେଇ ଉପରୁ ଫେର ସିଏ ଯାଇକି ଲୁଗାପଟା ପାଇଁ ଚାଲି ଯାଇଛି। ଏଇ ତ ଦେଖିନି ଯେତେବେଳେ ଲୁଗାପଟା ତା ବାହାରେ ପଡ଼ିଛି ତାର। ମୁଁ କିଛି ଆଣିନି ମୋର। କେମିତି ଜାଣିବୁ? ଆମେ ଆଉ ଉପରେ ଅଛୁ। ସର୍ଟ ସର୍କିଟ ହେଲା କି କ'ଣ ହେଲା, ଆମେ ଆଉ କିଛି ଜାଣିପାରୁନୁ। ପୁରା ଲାଲ, ପୁରା ଝରକାରେ ଅନେଇଲା ବେଳକୁ ପୁରା ଲାଲ ପୁରା ଦେଖାଯାଉଛି। ଆଉ ସେଠୁ ତ ମୁଁ କହିନି, ଭାଇ ନିଆଁ ନେଇଯାଇଛି, ତମେ ପଳେଇ ଚାଲ ବୋଲି। ସେତେବେଳୁ ଧୂଆଁ ଚାରିପଟି। ଆଉ ମୁଁ ସେଠୁ ଆସିକି ଡେଇଁ ପଇନି ପୁରା ତମ ସାଇଡ଼ରୁ। ମୁଁ ଆଉ ସିଏ ତାର, ମୁଁ ତାକୁ କହୁଛି ଡେଁ ଡେଁ, ଫେର ସିଏ ଯାଇକି ଲୁଗାପଟା ଆଣି। ମୁଁ କହିନି ସିନା ସେ ବାହାରକୁ ପଳେଇଛି। ଦେଖିଲା ବେଳକୁ ପଛରେ ଦେଖିଲା ବେଳକୁ ତା ଲୁଗାପଟା ପଦାରେ ପଡ଼ିଛି। ଦେଖିଲା ବେଳକୁ ସେ ନାଳ ଭିତରେ ସେତେବେଳୁ ଗଳିଗଲାଣି। ଆଉ ଯୋଉ ଲୋକ ଦେଖିଲେ, କହିଲେ ଏଇ ଭିତରେ ଗଳିଗଲା, ଭିତରେ ଗଳିଗଲା, ଏଇ ସବୁ। ଖବର ପାଇ ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ସହ ତଦନ୍ତ ଆରମ୍ଭ କରିଛି।